ଆଜି ରାଜୁ ତା ସାନ ଭଉଣୀଙ୍କୁ ଲୁଡ଼ୋ ଖେଳିବା ଶିଖାଉଛି। ସେହି ପାଖରେ ବସି ରାଜୁର ମା ବାପା ଚା ପିଉଛନ୍ତି। ସେତେବେଳେ ଘଣ୍ଟି ବାଜିଲା। ରାଜୁ ତୁରନ୍ତ ଉଠିଲା ଏବଂ ଦୁଆର ଆଡ଼କୁ ଯାଉଥିବା ବେଳେ ସୋଫାରେ ବାଡ଼େଇ ହେଇଗଲା। ଆରେ ଦେଖିକି ରାଜୁ, ଆପଣ କିଏ? ମୋ ନାଁ ବିଶେଷ, ମୁଁ ତୁମ ମାଙ୍କର ଦୂର ସମ୍ପର୍କୀୟ ଭାଇ। ଆରେ ବିଶେଷ, ଆସ ଆସ, ବହୁତ ଦିନ ପରେ ଆସୁଛ, ଟିକେ ଧ୍ୟାନ ଦେଇ ଭିତରକୁ ଆସ। ଦିଦି, ମୁଁ ସମ୍ଭାଳି ଦେବି। ବିଶେଷ, ତୁମକୁ ଏତେ ଦିନ ପରେ ଦେଖି ଖୁସି ଲାଗିଲା। ରାଜୁ, ଏ ହେଉଛନ୍ତି ତୋର ବିଶେଷ ଅଙ୍କଲ। ନମସ୍କାର ଅଙ୍କଲ, ଆପଣ ଏଇ ବାଡ଼ିରେ କଣ କରୁଥିଲେ? ପୁଅ ରାଜୁ, ପିଲାଦିନୁ ମତେ ଦେଖାଯାଏ ନାହିଁ। କଣ? ହଁ ରାଜୁ, ଏହି ବାଡ଼ି ମତେ ସାହାଯ୍ୟ କରେ ଏହା ବୁଝାଇବା ପାଇଁ ଯେ ଆଖପାଖରେ କଣ ଅଛି, ଆଗର ରାସ୍ତା ସଫା ଅଛି କି ନାହିଁ, ଯେପରିକି ମୁଁ ଜିନିଷ ଗୁଡିକରେ ବାଡ଼େଇ ହେଇ ନଯାଏ। ଆମ ରାଜୁ ତ ପୁରା ଆଲୁଅରେ ମଧ୍ୟ ଜିନିଷ ଗୁଡିକରେ ବାଡ଼େଇ ହେଉଥାଏ ବିଶେଷ। ଦିଦି, ଏତେ ସମୟ ପର୍ଯ୍ୟନ୍ତ ଦୁନିଆକୁ ବିନା ଆଖିରେ ଦେଖି ଦେଖି ମୋର ଅନ୍ୟ ଇନ୍ଦ୍ରିୟ ଗୁଡିକ ତୀବ୍ର ହେଇଗଲାଣି। ମୁଁ ଜିନିଷ ଗୁଡିକୁ ଏବଂ ଲୋକମାନଙ୍କୁ ଛୁଇଁ କିମ୍ବା ଶୁଙ୍ଘି କିମ୍ବା ଶବ୍ଦରୁ ମଧ୍ୟ ଚିହ୍ନିପାରେ। ମୁଁ ଏଇ କଥାରେ ଧ୍ୟାନ ଦେଇଛି ଅଙ୍କଲ, ଯେତେବେଳେ ମୁଁ କଥା କହେ ଆପଣ ମୋ ଆଡ଼କୁ ମୁହଁ କରି ଦିଅନ୍ତି, ଆଉ ଯେତେବେଳେ ମା କୁହନ୍ତି ତେବେ ଆପଣଙ୍କ ମୁହଁ ତାଙ୍କ ଆଡ଼କୁ ବୁଲିଯାଏ। ଆପଣ ତ ଆମ ସ୍ୱର ଶୁଣିକି ହିଁ ଏପରି କରିପାରୁଛନ୍ତି। ଠିକ୍ ଚିହ୍ନିଛ ରାଜୁ, ଆଉ ହଁ, ଛୁଇଁକି କିମ୍ବା ଶୁଙ୍ଘିକି ଜିନିଷ ଗୁଡିକୁ ଚିହ୍ନିବା ଏତେ କଷ୍ଟ ବି ନୁହଁ, କିନ୍ତୁ ଯେତେବେଳେ ଆମେ ଦେଖିପାରୁ ସେତେବେଳେ ଆଉ କିଛି ଇନ୍ଦ୍ରିୟ ଗୁଡିକର ବ୍ୟବହାର କିଛି କମ୍ କରିଦଉ। ଚାଲ ଗୋଟିଏ କାମ କରିବା, ତୁମେ ଏକ ବାଲି କାଗଜ, ଯାହାକୁ ଇଂରାଜୀରେ ସ୍ୟାଣ୍ଡ ପେପର କୁହାଯାଏ, ଆଉ ଏକ ସିଲେଇ ଛୁଞ୍ଚି ନେଇ ଆସ। ବର୍ତ୍ତମାନ ଆଣୁଛି। ବର୍ତ୍ତମାନ ଏହି ବାଲି କାଗଜରେ ଛୁଞ୍ଚିରେ ଯେକୌଣସି ଆକାର ତିଆରି କର। ଏହା ହେଉଛି ଫୁଲ, ଠିକ କହିଛି ନା? ମୁଁ ତୁମଠାରୁ ଏହି କାମ ଗୋଟିଏ ବିଶେଷ କାରଣରୁ କରେଇଲି। ଦେଖିପାରୁନଥିବା ଲୋକ ଏପରି ଭାବେ ଲେଖାପଢ଼ା କରନ୍ତି। ଆପଣ ପଢି ବି ପାରନ୍ତି ବିଶେଷ ଅଙ୍କଲ? ହଁ, ମୁଁ ବହୁତ ଗୁଡ଼ାଏ ବହି ପୁରା ପଢିଛି, କିନ୍ତୁ ମୋ ବହିଗୁଡ଼ିକ ତୁମ ବହିଗୁଡ଼ିକ ଠାରୁ ଅଲଗା ହେଇଥାଏ। ସେ ଏକ ସ୍ୱତନ୍ତ୍ର ଲିପିରେ ଲେଖାଯାଏ, ଯାହାର ନାମ ହେଉଛି ବ୍ରେଲ୍। ଫ୍ରାନ୍ସିସ୍ ଲେଖକ ଲୁଇ ବ୍ରେଲ୍ ଏପରି ଲେଖା ଆବିଷ୍କାର କରିଥିଲେ। ଆଶ୍ଚର୍ଯ୍ୟର କଥା ଏହା ଯେ ସେ ନିଜେ ମଧ୍ୟ ନେତ୍ରହୀନ ଥିଲେ। ଏଥିରେ ପ୍ରତି ଅକ୍ଷରକୁ କାଗଜରେ ବାହାରିଥିବା ବିନ୍ଦୁଗୁଡ଼ିକ କିମ୍ବା ଡଟ୍ସରେ ଦର୍ଶାଯାଇଥାଏ। ଏହି ବାହାରିଥିବା ବିନ୍ଦୁଗୁଡ଼ିକୁ ଆମେ ଛୁଇଁକି ପଢ଼ିଥାଉ। ଏହା ତ ବହୁତ କଷ୍ଟ ଲାଗୁଛି। ଯେକୌଣସି ପ୍ରକାର ଲେଖାପଢ଼ାକୁ ଶିଖିବାକୁ ପଡ଼େ। ତୁମେ ବି ଏ ବି ସି ଶିଖିଥିବ ନା? ଏବଂ ବର୍ତ୍ତମାନ ଏହାର ଅଭ୍ୟାସ ହେଇଗଲାଣି। ବର୍ତ୍ତମାନ ତ ବହି ଯାଏ ପହଞ୍ଚିବା ଆହୁରି ସହଜ ହେଇଗଲାଣି। ତୁମେ ଅଡିଓ ବୁକ୍ର ନାଁ ଶୁଣିଛ କି? ଏଥିରେ ପୁରା ବୁକ୍ର କାହାଣୀ କହିକି ରେକର୍ଡ କରାଯାଇଥାଏ। ମୁଁ କେବଳ ମୋର ଫୋନ୍ ହେଡ଼ଫୋନ୍ସ ପିନ୍ଧେ ଏବଂ ଅଲଗା ଅଲଗା କାହାଣୀଗୁଡ଼ିକର ମଜା ନିଏ। ହଁ, ଆପଣ ବହୁତ ସାହସୀ ଅଟନ୍ତି ବିଶେଷ ଅଙ୍କଲ। ମୁଁ ଆପଣଙ୍କ ଜାଗାରେ ଥାନ୍ତି ତ ଘର ବାହାରକୁ ଯିବାକୁ ଡରିଥାନ୍ତି। ଏହାର କୌଣସି ଆବଶ୍ୟକତା ନାହିଁ ରାଜୁ, ଆଖି ବିନା ଦୁନିଆ ବହୁତ ସୁନ୍ଦର ଲାଗିପାରେ। ଦିଲ୍ଲୀରେ ଯେଉଁଠି ମୁଁ ରୁହେ, ସରକାର ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ବହୁତ ସୁବିଧାର ବ୍ୟବସ୍ଥା କରିଛନ୍ତି, ଯେପରି ନେତ୍ରହୀନ ବ୍ୟକ୍ତିମାନଙ୍କ ପାଇଁ ଫୁଟପାଥରେ ସ୍ୱତନ୍ତ୍ର ଟାଇଲ ଲଗାଇଛନ୍ତି। ଏଥିରୁ ଆମକୁ ଜଣାପଡ଼େ ଯେ କେଉଁଠି ସିଧା ଚାଲିବାକୁ ହେବ, କେଉଁଠି ଅଟକିବାକୁ ହେବ, କେଉଁଠି ଦିଗ ବଦଳାଇବାକୁ ହେବ ଏବଂ କେଉଁଠି ସିଢ଼ି ଥାଇପାରେ। ସାର୍ବଜନୀନ ଯାନ ଯେପରି ବସ୍ କିମ୍ବା ମେଟ୍ରୋରେ କଣ୍ଡକ୍ଟର କିମ୍ବା ମେଟ୍ରୋ କର୍ମଚାରୀ ଆମକୁ ସାହାଯ୍ୟ ମଧ୍ୟ କରିଥାନ୍ତି ଏବଂ ସୁବିଧା ପାଇଁ
ଅଲଗା ସିଟ୍ ମଧ୍ୟ ମିଳିଥାଏ। ଅଙ୍କଲ, ମା, ବାପା, ମତେ ପାଞ୍ଚ ମିନିଟ୍ ଦିଅନ୍ତୁ, ମୁଁ ବର୍ତ୍ତମାନ ଆସୁଛି। ଆରେ, କୁଆଡ଼େ ଯାଉଛୁ ପୁଅ? କୁଆଡ଼େ ଯାଇଥିଲୁ ରାଜୁ? ମୁଁ ଏହା ବୁଝିବାକୁ ଯାଇଥିଲି ବିଶେଷ ଅଙ୍କଲଙ୍କ ଜୀବନ ଜୀଇଁବାକୁ କିପରି ଲାଗୁଛି। ମୁଁ ମୋର ଘରର ଲାଇଟ୍ ବନ୍ଦ କରି ପୁରା ଅନ୍ଧାର କରିଦେଲି। ପୁଣି ମୁଁ ମୋ ଆଖି ମଧ୍ୟ ବନ୍ଦ କରି କାନ୍ଥର ସାହାରାରେ ଚାଲିବା ଆରମ୍ଭ କଲି। ମତେ ଟିକେ ଡର ବି ଲାଗିଲା, ଯେମିତି କେଉଁ ଜିନିଷରେ ଆଘାତ ଲାଗି ନଯାଏ। ମୁଁ ଥରେ ବେଡ୍‌ରେ ବାଡ଼େଇ ହେଇଗଲି, ପୁଣି ସେହି ଜାଗାର ଅନୁମାନ ହେଇଗଲା। ମୁଁ ଛୁଇଁକି ସେହି ଜାଗାକୁ ମନେ ପକାଇବା ପାଇଁ ଚେଷ୍ଟା କଲି ଯେ ମୋ ପଢ଼ା ଟେବୁଲରେ କ'ଣ କ'ଣ ଅଛି। ଏହି ଚେଷ୍ଟାରେ ମୁଁ ମୋର ଦୁଇଟି ପେନ୍ସିଲ୍ ତଳେ ପକାଇଦେଲି। ମୁଁ ଆଖି ବନ୍ଦ କରି ତାକୁ ଉଠାଇବାକୁ ଚେଷ୍ଟା ବି କଲି। ଏହା ମନେ ପକାଇ ତାର ପଡ଼ିବାର ଶବ୍ଦ କେଉଁଠୁ ଆସିଥିଲା, ବାସ୍ ପୁଣି ମୁଁ ଆସିଗଲି। ତୁମେ ବହୁତ ଜିଜ୍ଞାସୁ ପିଲା ଅଟ ରାଜୁ। ଜିନିଷଗୁଡ଼ିକୁ କରିକି ଦେଖାଇବା ସେଗୁଡ଼ିକ ବୁଝିବାର ସବୁଠୁ ଭଲ ଉପାୟ। ତୁ କାଲି ସ୍କୁଲରେ ତୁ ବିଶେଷ ଅଙ୍କଲଙ୍କ ବିଷୟରେ ସାଙ୍ଗମାନଙ୍କୁ ନିଶ୍ଚୟ କହିବୁ। କ'ଣ କ'ଣ କହିବୁ ସେମାନଙ୍କୁ? ମୁଁ କହିବି ଯେ ବିଶେଷ ଅଙ୍କଲ ତୁମର ଦୂର ସମ୍ପର୍କୀୟ ଭାଇ ଅଟନ୍ତି ଏବଂ ସେ ଦେଖିପାରନ୍ତି ନାହିଁ। ସେ ଛୁଇଁକି, ଶୁଙ୍ଗିକି କିମ୍ବା ଶବ୍ଦ ଶୁଣି ଦୁନିଆକୁ ବୁଝନ୍ତି। ତାଙ୍କ ବାଡ଼ି ତାଙ୍କ ସାହାଯ୍ୟ କରେ ଏଠାରୁ ସେଠାକୁ ଯିବାକୁ। ସେ ପଢ଼ିବା ପାଇଁ ଏକ ସ୍ୱତନ୍ତ୍ର ଲିପି, ଯାହାକୁ ବ୍ରେଲ୍ କୁହାଯାଏ, ତାହାର ବ୍ୟବହାର କରନ୍ତି। ସେ ଅଡିଓ ବୁକ୍ ମଧ୍ୟ ଶୁଣନ୍ତି। ଆଉ କହିବୁ ତତେ କିପରି ଅସୁବିଧା ହେଲା ଯେତେବେଳେ ବିନା ଆଖିରେ ନିଜ କୋଠରୀରେ ବୁଲିବାକୁ ଚେଷ୍ଟା କରୁଥିଲୁ? ହଁ ମା, ନିଶ୍ଚୟ।